ଦକ୍ଷିଣ ଭାରତରେ ଜଣେ ବ୍ୟବସାୟୀ ତାର ବ୍ୟବସାୟ ବୃଦ୍ଧି କରିବା ପାଇଁ ଉତ୍ତର ଭାରତର କାଶ୍ମୀର ରାଜ୍ୟକୁ ଯାତ୍ରା ଆରମ୍ଭ କଲେ। ଗୋଟିଏ ବଳଦ ଗାଡ଼ିରେ ଜିନିଷପତ୍ର ଲଦିଲେ। ବଳଦ ଗାଡ଼ିକୁ ତାର ଅତି ପ୍ରିୟ ବଳଦ ଟାଣୁଥିଲେ। ସେ ସାଥିରେ ମଧ୍ୟ 100 ସ୍ୱର୍ଣ୍ଣମୁଦ୍ରା ନେଇ ଯାଇଥିଲେ। ବାଟରେ ଏକ ଘଞ୍ଚ ଜଙ୍ଗଲ ପଡ଼ିଲା। ସେହି ଘଞ୍ଚ ଜଙ୍ଗଲରେ ଏକ ଅନ୍ଧାରୁଆ ଜାଗାରେ ଗୋଟିଏ ବଳଦର ଗୋଡ଼ ଗଡ଼ିଗଲା। ବ୍ୟବସାୟଟି ବହୁ କଷ୍ଟରେ ବଳଦକୁ ଗାତରୁ ଉଠାଇଲା। ମାତ୍ର ତାହାର ଗୋଡ଼ ଜଖମ ହେଇଗଲା। ସେ ଚାଲିପାରିଲା ନାହିଁ। ବ୍ୟବସାୟୀ କିଛି ଚେରମୂଳି ଆଣି ତା ଗୋଡ଼ରେ ବାନ୍ଧିଲା। କିଛି ସୁଫଳ ମିଳିଲା ନାହିଁ। ନିକଟରେ ବଳଦର ଭଲ ହେବାର ଆଶା ନଥିଲା। ବ୍ୟବସାୟୀଟି ନିକଟସ୍ଥ ହାଟରୁ ଆଉ ଗୋଟିଏ ବଳଦ କିଣି ଶଗଡ଼ରେ ଯୋଖି ଯାତ୍ରା ଆରମ୍ଭ କଲା। ଯିବା ପୂର୍ବରୁ ଅସୁସ୍ଥ ବଳଦଟିକୁ ବହୁତ ଗେଲ କଲା। ସେ ପ୍ରିୟ ବଳଦଟିକୁ ଛାଡ଼ି ଯାଉଥିବାରୁ ବହୁତ କାନ୍ଦି ପକେଇଲା। ବଳଦଟିର ଆଖିରୁ ଧାର ଧାର ଲୁହ ବହିଗଲା। ବଳଦଟି ନିଜ ମନକୁ ବୁଝାଇ ଦେଲା। କିଛି ଦିନ ପରେ ବଳଦଟିର ଜଖମ ମନକୁ ମନ ଭଲ ହୋଇଗଲା। ଜଙ୍ଗଲକୁ ନିଜର ଘର ବୋଲି ଭାବିଲା। ଘାସ ସବୁଜ ପତ୍ର ଖାଇ ବେଶ୍ ସୁସ୍ଥ ସବଳ ହୋଇଗଲା। ନିକଟସ୍ଥ ପୋଖରୀରୁ ପାଣି ପିଇଲା। ଦିନକର କଥା। ବଣର ରାଜା ସିଂହ ପାଣି ପିଇବାକୁ ଆସିଥିଲା। ପାଣି ପିଇବାକୁ ଯିବାବେଳକୁ ଅନତି ଦୂରରେ ଥିବା ବଳଦଟି ବୋବାଇଲା। ଏହା ଜଙ୍ଗଲରେ ପ୍ରତିଧ୍ୱନିତ ହେଲା। ଏ ଶବ୍ଦ ସିଂହ ଆଗରୁ ଶୁଣି ନଥିଲା। ସେ ପାଣି ପିଇବ କଣ ଭୟରେ ଘୁମ୍ପା ମୁହାଁ ହୋଇ ଦଡ଼ି ପଳାଇଲା। ତାଙ୍କ ଦଡ଼ା ଦେଖି ଦୂରରେ ଥିବା ଶିଆଳ ଦୁଇଟି ଏ ବିଷୟରେ ଅନୁସନ୍ଧାନ କରି ଜାଣିଲେ ଯେ ସିଂହ କୌଣସି କାରଣରୁ ଭୟଭୀତ ହୋଇପଡ଼ିଛି। ଦୁଇ ଶିଆଳଙ୍କର ସିଂହ ସହିତ ଭଲ ସମ୍ପର୍କ ନଥିଲା। ଶିଆଳ ଦୁଇଜଣ ଭାବିଲେ, ଏହା ହେଉଛି ଭଲ ମକା, ଫାଇଦା ଉଠାଇ ସିଂହଙ୍କର ପ୍ରିୟ ପାତ୍ର ହୋଇଯିବେ। ସେମାନେ ରାଜା ସିଂହର ଘୁମ୍ପାର ପହଞ୍ଚିଲେ। ଦେଖିଲେ ରାଜା ମଧ୍ୟ ସେ ପର୍ଯ୍ୟନ୍ତ ଭୟରେ ଥରୁଛନ୍ତି। ଗୋଟିଏ ଶିଆଳ କହିଲା, ଆପଣ ଜଣେ ସାହସୀ ଶକ୍ତିଶାଳୀ ରାଜା। ଆପଣ ପାଣି ପିଇବା ଆଗରୁ କଣ ପାଇଁ ପଳାଇ ଆସି ଭୟରେ ଥରୁଛନ୍ତି? ରାଜା ଜାଣିଲେ କଥାଟା ଧରା ପଡ଼ିଗଲାଣି। ସିଂହ ପ୍ରକୁଟ କଥା କହିଲେ। ଭୟଙ୍କର ଶବ୍ଦ ଯିଏ କରୁଛି, ସେ ନିଶ୍ଚୟ ଅତି ବଳଶାଳୀ ପ୍ରାଣୀ। ତେଣୁ ଅନୁସନ୍ଧାନ ଦରକାର। ଦୁଇ ଶିଆଳ ଏ କାମଟିକୁ ନିଜ ହାତକୁ ନେଲେ। ବାହାରିଲେ ନୂତନ ଜୀବର ସନ୍ଧାନରେ। ସେମାନେ ପୋଖରୀ ପାଖରେ ବଳଦଟିକୁ ଦେଖିବାକୁ ପାଇଲେ। ଶିଆଳ ଦୁଇଜଣ ଭାବିଲେ, ରାଜା ବଳଦକୁ ଦେଖି ନଥିବାରୁ ତାର ବୋବାଳିରେ ଭୟଭୀତ ହୋଇଯାଇଛନ୍ତି। ସେମାନେ ଯାଇ ବଳଦକୁ ସାକ୍ଷାତ କଲେ। କହିଲେ, ଆମ ରାଜାଙ୍କୁ ଦେଖାକର, ନଚେତ୍ କଠୋର ଦଣ୍ଡରେ ଦଣ୍ଡିତ ହେବା। ପ୍ରକୃତରେ ବଳଦଟି ଜଙ୍ଗଲରେ ନିୟମ କାନୁନ ଜାଣିନଥିଲା। ସେ ଶିଆଳମାନଙ୍କ ସହିତ ଯାଇ ରାଜାଙ୍କୁ ଦେଖା କଲା। ସେମାନେ ଉଭୟ ଉଭୟଙ୍କର ସହ କଥାବାର୍ତ୍ତା ହୋଇ ଉପଲବ୍ଧି କଲେ ଯେ ପରସ୍ପର ପ୍ରତି ଭୟଭୀତ ହେବାର କିଛି କାରଣ ନାହିଁ। ଉଭୟ ଅଳ୍ପ ସମୟ ମଧ୍ୟରେ ଭଲ ବନ୍ଧୁ ପାଲଟିଗଲେ। ବଳଦ ସିଂହ ରାଜା ସହ ରହି ତାହାର ବିଶ୍ୱାସଯୋଗ୍ୟ ଉପଦେଶ ଦେଇ ଭଲ ବାଟରେ ନେଲା। ଦୁଇ ଶିଆଳ ଭାବୁଥିଲେ ସେମାନେ ଦୁହେଁ ରାଜାର ଖାସ ସେବକ ହେବେ। ମାତ୍ର ରାଜା ବଳଦ ପଛରେ ସବୁବେଳେ ଧାଉଁଛନ୍ତି। ଧର୍ମ କଥା ଶୁଣୁଛନ୍ତି, ଉପଦେଶ ଦେଉଛନ୍ତି। ପରସ୍ପର ପରସ୍ପରକୁ ବିଶ୍ୱାସ କରୁଛନ୍ତି। ଦିନେ ଶିଆଳମାନେ ସିଂହ ପାଖରେ ଫେରାଦ ହେଲେ ଯେ ବଳଦଟି ଆଦୌ ବିଶ୍ୱାସଭାଜନ ନୁହେଁ। ସେ ଆପଣଙ୍କ ମୁହଁରେ ଆପଣଙ୍କର ପ୍ରଶଂସା କରୁଛନ୍ତି। ଆପଣଙ୍କ ପଛରେ ଆପଣଙ୍କ ନିନ୍ଦା କରୁଛନ୍ତି। କିନ୍ତୁ ସିଂହ ମୁହେଁ ମୁହେଁ କହିଦେଲା, ମୁଁ ତୁମକୁ ବିଶ୍ୱାସ କରୁନାହିଁ। ସେ ଜଣେ ଉତ୍ତମ ଜୀବ। ମୋର ପରମ ବନ୍ଧୁ। ପ୍ରଥମ ଶିଆଳଟି କହିଲା, ମୁଁ ପ୍ରମାଣ ଦେବି। କାଲି ସେ ଯେତେବେଳେ ଆପଣଙ୍କୁ ମୁଣ୍ଡ ତଳକୁ କରି ତାହାର ମୁନିଆ ଶିଙ୍ଗରେ ଭୁସିବାକୁ ଚେଷ୍ଟା କରିବ, ସେତେବେଳେ ଆପଣ ଜାଣିବେ ଯେ ସେ ଆପଣଙ୍କୁ ମାରିବାକୁ ଚେଷ୍ଟା କରୁଛି। ସିଂହଟି ବଳଦ କଥାକୁ ବିଶ୍ୱାସକୁ ନେଲା। ଏଣେ ଦ୍ୱିତୀୟ ଶିଆଳଟି ବଳଦକୁ ସିଂହ ବିଷୟରେ କହିଲା, ତୁମକୁ କିଛି ଦିନ ମଧ୍ୟରେ ମାରି ଖାଇବାର ଯୋଜନା କରିଛନ୍ତି ସିଂହ ରାଜା। ତୁମେ ସାବଧାନରେ ଥିବ। ଏକଥା ଶୁଣି ବଳଦ କଥାକୁ ହସରେ ଉଡ଼ାଇଦେଲା। ଶିଆଳଟି କହିଲା, ତୁମକୁ ସେ ରାଗି କରି ଚାହିଁ ମୁହଁକୁ ଆଁ କରି ଗିଲି ଦେଲା ପରି ଅନେଇଲେ ତାହା ବୁଝିପାରିବ। ତାହାପରେ ତୁମ ଉପରକୁ ଝାମ୍ପ ମାରିବେ। ତୁମେ ତୁମର ସମ୍ମାନ ରକ୍ଷା ପାଇଁ, ଏ ଜୀବନ ରକ୍ଷା ପାଇଁ ଲଢ଼ିବ। ତୁମେ ଆସନ୍ନ ବିପଦ ପାଇଁ ପ୍ରସ୍ତୁତ ହେଉନାହଁ କାହିଁକି? ତାପରେ ବଳଦ ତାର ସମସ୍ତ ଶକ୍ତି ସହ ସିଂହର ଗୁମ୍ଫା ଆଡ଼କୁ ମାଡ଼ିଗଲା। ଚାଲାଖ ଶିଆଳଟି ଏକ ଛୋଟ ରାସ୍ତା ଧରି ସିଂହର ଗୁମ୍ଫା ନିକଟରେ ପହଞ୍ଚି ସିଂହଟି ବଳଦଟି ତାକୁ ଆକ୍ରମଣ କରିବା ପାଇଁ ଆସୁଛି ବୋଲି ଜଣାଇଲା। ପ୍ରଥମ ଶିଆଳ କହିଲା, ମୋ କଥାକୁ ଏବେ ବିଶ୍ୱାସ କଲେ ତ ମହାରାଜ? ବଳଦ ସିଂହକୁ ସିଂହ ବଳଦକୁ ଆକ୍ରମଣ କରିବା ଠାଣିରେ ଥିବାରୁ ଅନୁଭବ କଲେ। ଦୁଇ ବୋକା ବନ୍ଧୁ ଭାବିଲେ ଶିଆଳର କଥା ଠିକ୍। ସେମାନେ ଲଢ଼େଇ କରିବାକୁ ବାହାରି ଆସିଲେ। ଭୟଙ୍କର ଲଢ଼େଇରେ ଶେଷରେ ସିଂହ ଜିତିଲା। ଏପରି ସୁନ୍ଦର ବନ୍ଧୁତାର ଅବସାନ ହେଲା। ଶିଆଳ ଦୁଇଜଣ ମିଠା ମିଠା କଥା କହି ସିଂହଙ୍କର ମନ ମୋହି ନେଲେ। ସେ ଦୁହେଁ ଅବିଶ୍ୱାସୀ ବନ୍ଧୁଠାରୁ ରକ୍ଷା କରିଥିବାରୁ ସେମାନଙ୍କୁ ପୁରସ୍କାର ଦେଲେ। ଦୁଇ ଶିଆଳ ଦୁଇ ମନ୍ତ୍ରୀ ପଦ ପାଇଲେ। ଶେଷରେ ଶିଆଳମାନେ ଯାହା ଚାହୁଁଥିଲେ ତା ପାଇଲେ। ମାତ୍ର ବୋକା ସିଂହ କ'ଣ ପାଇଲା ସେ ଉପଲବ୍ଧି କରିପାରିଲା ନାହିଁ।